नमस्कार फ्रेंड्स, मु शक्ति आपन देखुछंती नरसिंहा क्रिएशन स्पेशल। तो फ्रेंड्स, आज भिडियो बर्तमान बड़ मुख्य खबर उपर नजर पकाइबा जहाँकि आपण मैंने समस्ते जान रखा निहाती दरकार। तेज कौन रही आज भिडियो बर्तमान बड़ मुख्य खबर आपण मैंने जानवापी भिडियो को शेष पर्यटन देखूँ जहाँद्वारा कि आपने डिटेल्स इनफर्मेसन पारे। और फ्रेंड्स, तापूर्व यह भिडियो गोटे लाइक करूँ जदि पार्टी आपंगसाथी को भिडियोटी को सेयार करनी। जदि फ्रेंड्स आपम चैनल नुआ ही भिडियो देखुंत पूर्व केवी आम चैनल को सब्सक्राइब करना तेज निहाती चैनल को सब्सक्राइब करने सहित पाखे आसुवा बेल आइकन को बजे रखता। तो फ्रेंड्स, नंबर वन रही आउ 40 लाख खाता को जीव सुभद्रा टंका। तेज उपमुख्यमंत्री बड़ घोषणा यही दिन आसो तृतीय पर्याय सुभद्रा टंका। सुभद्रा योजनार ऐतिहासिक सफलता, गोटे दिन में 35 लाख महिला आकाउंट को 5000 लाखे टंका जाए, मोट 1750 कोटी टंका प्रदान कर बारिपदार। सुभद्रा योजनार प्रथम किस्ती द्वितीय पर्याय टंका प्रेरणार शुभारंभ कर मुख्यमंत्री। प्रथम पर्यायर 25 लाख महिला मिसाई एजाए मोट 60 लाख महिला किस्ती अर्थ प्रदान कर सशक्त कर सुभद्रा। महिला विकास रास्ता देखा, स्वावलंबन देव उत्साह आउ साधन। 60 लाख महिला खातार प्रथम किस्ती सुभद्रा टंका पठाई होगापर महिला भितर उत्साह सीमा ना। मोबाइल को आसूची मेसेज खातार डिपोजिट है 5000 टंका। यह मेसेज टिकट पढ़ा पर महिला भितर खेली जाऊँगी खुशी। गाँव गरीब महिला खातार एककालीन 5000 टंका डिपोजिट होगा बहुत बड़ कथा। आई टकर छोटमोट व्यवसाय आरंभ करने प्रस्तुत हो जाते। अधिक प्रवृत्ति खबर, राहुल को समर्थन कले नायडू। राहुल को समर्थन करदे चंद्रबाबू नायडू, एकाकी पड़गले मोदी। जातीय राजनीति में बड़ हलचल, हरियाणा रे भाजपा को मिली हैट्रिक विजय। भाजपा खाता को आउ गोटे राज्य जाता बेले कांग्रेस हाथ हरियाणा हाथ छोड़ा होने कांग्रेस समेत इंडिया मेंटो को शक्त झटका लगी। विजयर खुशी पाली मंगलवार सन्धार प्रधानमंत्री नरेन्द्र मोदी भाजपा मुख्यालय पहुंचते सेठे से कांग्रेस को सीधा टार्गेट करे। प्रधानमंत्री मोदी कहते जातिगत जनगणना विषय में आलोचना कर देश विभाजन करने को कांग्रेस उद्यम कर। राहुल गांधी देश को नष्ट कर बयान देवार किसी समय पर तेलंगाना मुख्यमंत्री तथा एनडीए बड़ सहयोगी चंद्रबाबू नायडू मोदी को बड़ झटका देते। मोदी के बयान को से खंडन करने सहित जातिगत जनगणना करने को दावी करते। प्रसंगे से राहुल गांधी को खोलाखोली समर्थन करते। अधिक परवर्त खबर, नवेम्बर रु कटा जा राशन कार्ड। नवेम्बर 1 रु कटिज राशन कार्ड, तुरंत कराई नि जरूरी कम। राशन कार्ड धारी मानी बड़ खबर, बड़ घोषणा कर सरकार। राशन कार्ड उपभोक्ता ना काटि दि जा संभावना रही है। तेज सरकार पक्ष जारी गाइडलाइन अनुजाई एभली घोषणा कर राशन कार्ड अनेक सरकारी सुविधा मिलता बेले किसी धनी श्रेणी लोके चंचलता कर राशन कार्ड हाथते। तुरंत किसी जरूरी काम करु नचे राशन कार्डर ना आपंकर काटि दिज्व मगणारे चाउल और गहम आईवाक सक्षम होना कारण सरकार पक्ष किसी गुरुत्वपूर्ण कार्य करवाक परामर्श दि जाए। सरकार परामर्श को अणदेखा गले आगामी दिन में चिन्हट होता हिताधिकारी राशन कार्ड काटि दिज्व। तेज राशन कार्ड धारक तुरंत ई के वाई सी को पड़ो। राशन कार्ड पंजीकृत समस्त सदस्यों पर ई के वाई सी बाध्यतामूलक जहाँफल प्रकृत हिताधिकारी क्यों माने सरकारी सुविधा पाइबा को योग्य जमापड़ा। अधिक प्रवृत्ति खबर, प्रति महिला को मिलेगा वाशिंग मशीन। प्रत्येक महिला को मिलेगा मागणा वाशिंग मशीन। मोदी आणुंट नुआ योजना, बयान जारी कले सरकार। देशर विभिन्न वर्ग को विकास दिग्वे आगे नापी नाना योजना प्रणयन कर प्रधानमंत्री नरेन्द्र मोदी। कृषक महिला तथा छात्र छात्री मानक विभिन्न योजन आर्थिक सहायता जगै देता बेले 80 कोटी लोक राशन कार्डर व्यवस्था रही है। तेज कितु बर्तमान आउ एक योजना को नहीं खूब चर्चा आरंभ हो जाए। योजन महिला मानक मागणार वाशिंग मशीन जोगाइ दिजा नहीं खूब चर्चा होबार लगी। एने सरकार तरफ बयान जारी हो। सोशल मीडिया प्लाटफर्म ट्विटर एक्स रे फ्री वाशिंग मशीन योजना को एवं खूब ट्रेंड कर सरकार। यह योजना माध्यम प्रत्येक महिला को मागणा वाशिंग मशीन जोगाइ देव बोली स्पोस्ट जारी करते। केवल ट्विटर नुहे, बर्तमान यह यूट्यूब समेत विभिन्न प्लाटफर्म मेसेज खूब भाइराल होबार लगी। तेज खूब शीघ्र मोदी सरकार देशर समस्त महिला को मागणा वाशिंग मशीन प्रदान करे बोली कहुच्छे। समस्त राज्य महिला को यह योजना अंतर्भुक्त हो जानवाक मिले। तेज सोशल मीडिया एक पोस्ट पीआईबी कही विभिन्न यूट्यूब चैनल तथा सोशल मीडिया भाइराल होता यह पोस्टे कौन सत्यता ना। पीआईबी फैक्ट चेक भिडर एक स्क्रीनशॉट सहित मामलार स्पष्ट सूचना देखे। यह पोस्टर कहुए यूट्यूब चैनल में अपलोड होता भिडियो और भिडियो समस्त तथ्य किंवा सूचना मिथ्या और गुजब।
ତେଣୁ ଭାଇରାଲ ହେଉଥିବା ଏହି ଭିଡ଼ିଓ ଏବଂ ମିଥ୍ୟା ଗୁଜବ ପ୍ରତି ସାବଧାନ ରହିବାକୁ ପିଏମ୍ଓ କହିଛି। ମୋଦି ସରକାରଙ୍କ ତରଫରୁ ଏଭଳି କୌଣସି ଯୋଜନା ଆରମ୍ଭ ହୋଇନାହିଁ, ତେବେ ଏସବୁ ମିଥ୍ୟା ଗୁଜବରୁ ଦୂରେଇ ରହିବା ସହିତ ସୋସିଆଲ ମିଡ଼ିଆରେ ଏହାକୁ ଭାଇରାଲ କରିବାକୁ ବାରଣ ମଧ୍ୟ କରାଯାଇଛି। ଅଧିକ ପ୍ରବୃତ୍ତି ଖବର ଅଟଳ ପେନ୍ସନ୍ ଯୋଜନା। ଅଟଳ ପେନ୍ସନ୍ ଯୋଜନା ସାମିଲ ହେଲାଣି 56 ଲକ୍ଷ ଲୋକେ। ଜାଣୁଥିବାର ଲାଭ କିଭଳି କରିବେ ଆବେଦନ, ତେବେ ଅବସର ପରେ ସମ୍ମୁଖୀନ ହେଉଥିବା ଆର୍ଥିକ ଆହ୍ୱାନର ମୁକାବିଲା ଲାଗି ପେନ୍ସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ଏହାକୁ ବୁଝନ୍ତି ଏବଂ ସେଥିଲାଗି ଅନେକ ଯୋଜନା ପରିଚାଳିତ ହେଉଛି। ଏଥିରେ ବିନିଯୋଗ କରି ଯେ କେହି ନିଜର ଅବସର ପରର ଜୀବନକୁ ସୁଖମୟ କରିପାରିବେ ସେଭଳି ଏକ ଯୋଜନା ହେଉଛି ଅଟଳ ପେନ୍ସନ୍ ଯୋଜନା। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDA ଦ୍ୱାରା ଅଂଶୀଦାର ହୋଇଥିବା ତଥ୍ୟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ 56 ଲକ୍ଷରୁ ଅଧିକ ଲୋକ ଏହି ଯୋଜନାରେ ନିଜକୁ ସାମିଲ କରୁଛନ୍ତି। ତେବେ ଆସନ୍ତୁ ଆଜି ଆମେ ଆପଣଙ୍କୁ ଏହାର ଲାଭ ଏବଂ ଆବେଦନ ପ୍ରକ୍ରିୟା ବିଷୟରେ କହିବାକୁ ଯାଉଛୁ। ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ ଅନେକ ସୁବିଧା ପାଇହେବ। 18-40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏଥିଲାଗି ତାଙ୍କର ବ୍ୟାଙ୍କ ନଚେତ ଡାକଘରେ ଆକାଉଣ୍ଟ ରହିବା ଆବଶ୍ୟକ। ଏହି ଯୋଜନାରେ ଆପଣ 60 ବର୍ଷ ପରେ ପେନ୍ସନ୍ ଭାବେ ମାସକୁ 1,000-5,000 ଟଙ୍କା ପାଇପାରିବେ। ଆପଣଙ୍କ ମାସିକ ପେନ୍ସନ୍ ବିନିଯୋଗ କରୁଥିବା ମୋଟ ପରିମାଣ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ଏହି ଯୋଜନାରେ ଅଟୋମେଟିକ୍ ଡେବିଟ୍ର ସୁବିଧା ଥାଏ, ଅର୍ଥାତ୍ ଥରେ ଏହି ଯୋଜନାକୁ ବାଛିଲେ ଜମା କରିବାର ଅସୁବିଧାରୁ ମୁକ୍ତି ମିଳିହେବ। ଅଧିକ ପ୍ରବୃତ୍ତି ଖବର ଦ୍ୱାଦଶ ପିଲାଙ୍କୁ ସରକାରୀ ଚାକିରି। BAS ପାଇଁ 3500 ପଦବୀ ଖାଲି। ଦ୍ୱାଦଶ ପାସ୍ ପିଲାଙ୍କୁ ମିଳିବ ଚାକିରି। ତେବେ ଜାଣନ୍ତୁ ଆବେଦନ ପ୍ରକ୍ରିୟା। ସରକାରୀ ଚାକିରି ସନ୍ଧାନ ରହିଥିବା ପିଲାମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ଦେଇଛନ୍ତି ସରକାର। 3,500 ପଦବୀରେ ନିଯୁକ୍ତି ଦିଆଯିବ। ଭାରତୀୟ ଏଭିଏନ୍ସ ସର୍ଭିସେସ୍ ତରଫରୁ ଏୟାରପୋର୍ଟ ପାଇଁ ଗ୍ରାହକ ସେବା ଏଜେଣ୍ଟ ଏବଂ ଲୋଡର କିମ୍ବା ହାଉସ୍ କିପିଂ ଇତ୍ୟାଦି ପଦ ପାଇଁ ନିଯୁକ୍ତି ପ୍ରଦାନ କରିବ। ତେବେ ଏହି ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 31 ତାରିଖ ସୁଦ୍ଧା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ନୋଟିଫିକେସନ ଅନୁସାରେ ଏହି ନିଯୁକ୍ତି ଅଭିଯାନ ଜରିଆରେ 3,508 ପଦରେ ନିଯୁକ୍ତି ଦିଆଯିବ। ଏଥିରେ ଗ୍ରାହକ ସେବା ଏଜେଣ୍ଟ ଏବଂ ଲୋଡର ବା ହାଉସ୍ କିପିଂ ଇତ୍ୟାଦି ପଦବୀ ପାଇଁ ସାମିଲ ରହିଛି। ତେବେ 10ମ କିମ୍ବା ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ବୟସ 18-28 ବର୍ଷ ହୋଇଥିବା ଆବଶ୍ୟକ। ତେବେ OBC ବର୍ଗର ପିଲାମାନଙ୍କୁ 3 ବର୍ଷ ଏବଂ SC/ST ପିଲାମାନଙ୍କୁ 5 ବର୍ଷ ଛାଡ଼ କରାଯିବ। ଗ୍ରାହକ ସେବା ଏଜେଣ୍ଟ ପଦ ପାଇଁ ସମସ୍ତ ବର୍ଗର ପ୍ରାର୍ଥୀଙ୍କୁ 380 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ସେହିପରି ଲୋଡର ହାଉସ୍କିପିଂ ଆବେଦନ ପାଇଁ 340 ଟଙ୍କା ଶୁଳ୍କ ଦେବାକୁ ହେବ। ଅଧିକ ପ୍ରବୃତ୍ତି ଖବର ଏହି ଦିନ ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ପ୍ରେସମିଟ୍ରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ବରୁଡ଼ା। ଆଜି ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି। ଏହାପରେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ବରୁଡ଼ା। ଏନେଇ ପ୍ରେସମିଟ୍ରେ ଉପମୁଖ୍ୟମନ୍ତ୍ରୀ ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଏପର୍ଯ୍ୟନ୍ତ 1,50,000 ସାମିଲ ରେଜିଷ୍ଟ୍ରେସନ କଲେଣି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବ ବୋଲି କହିଛନ୍ତି ପ୍ରଭାତୀ ବରୁଡ଼ା। ସେ ଆହୁରି ମଧ୍ୟ କହିଛନ୍ତି NPCI କ୍ଲିୟରାନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରୁଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପତ୍ର ଖାରଜ କରାଯିବ ନାହିଁ। ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଇବ। ଯେଉଁମାନେ ନ ପାଇ 2 ଥର ଆବେଦନ କରୁଛନ୍ତି ସେମିତି ଆବଶ୍ୟକ। ତେବେ ଆଉ ଆବେଦନ ନ କରି କ'ଣ ତ୍ରୁଟି ଅଛି ତାକୁ ସଂଶୋଧନ କରନ୍ତୁ। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଦେବୁ। ସମସ୍ତ ଯୋଗ୍ୟଙ୍କୁ ମିଳିବ ସହାୟତା ଟଙ୍କା। ଅଧିକ ପ୍ରବୃତ୍ତି ଖବର ରତନ ଟାଟାଙ୍କ ଅନ୍ତିମ ସଂସ୍କାରରେ କେଉଁମାନେ ହେବେ ସାମିଲ। ଅମିତ ଶାହାଙ୍କ ଠାରୁ ଅମିତାଭ ବଚ୍ଚନ ପର୍ଯ୍ୟନ୍ତ ରତନ ଟାଟାଙ୍କ ଅନ୍ତିମ ସଂସ୍କାରରେ କିଏ କିଏ ହେବେ ସାମିଲ ଆସିଗଲା ଲିଷ୍ଟ। ତେବେ ଭାରତର ପ୍ରସିଦ୍ଧ ଶିଳ୍ପପତି ରତନ ଟାଟା ଏବେ ଆଉ ଏ ଦୁନିଆରେ ନାହାନ୍ତି। ଟାଟା ଗ୍ରୁପ୍କୁ ବିଶ୍ୱବ୍ୟାପୀ ଖ୍ୟାତି ଆଣିଥିବା ରତନ ଟାଟାଙ୍କର ବୁଧବାର ରାତିରେ ଦେହାନ୍ତ ହୋଇଛି। 86 ବର୍ଷ ବୟସରେ ରତନ ଟାଟା ମୁମ୍ବାଇର ଏକ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦେଶ ରତନ ଟାଟା ଆକାରରେ ନିଜର ମୂଲ୍ୟବାନ ରତ୍ନକୁ ହରାଇଛି। ତାଙ୍କ ଦେହାନ୍ତ ହେତୁ ଦେଶରେ ଶୋକର ଲହରୀ ଖେଳିଯାଇଛି। ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଛି। ତେବେ ରାଜକୀୟ ସମ୍ମାନରେ ରତନ ଟାଟାଙ୍କର ଅନ୍ତିମ ସଂସ୍କାର କରାଯିବ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଦିନିକିଆ ରାଜକୀୟ ଶୋକ ଘୋଷଣା କରିଛନ୍ତି। ଅମିତ ଶାହା ଭାରତ ସରକାରଙ୍କ ତରଫରୁ ତାଙ୍କର ଅନ୍ତିମ ସଂସ୍କାରରେ ଯୋଗ ଦେବେ। ତେବେ କିଛି ସମୟ ପରେ ତାଙ୍କର ମୃତଦେହ ଶେଷ ଦର୍ଶନ ପାଇଁ ରଖାଯିବ। ବର୍ତ୍ତମାନ ତାଙ୍କ ଘରେ ବରିଷ୍ଠ ବ୍ୟକ୍ତିଙ୍କ ଭିଡ଼ ଜମା ହେଉଛି। ତେବେ ଶିଳ୍ପରୁ କେଉଁମାନେ ଯୋଗ ଦେବେ? ମୁକେଶ ଅମ୍ବାନୀ ଏବଂ ଅନନ୍ତ ଅମ୍ବାନୀ ଯାହାକି ରିଲାଏନ୍ସ ଇଣ୍ଡଷ୍ଟ୍ରିର, NR ନାରାୟଣ ମୂର୍ତ୍ତି, ଇନଫୋସିସ୍, କୁମାର ମଙ୍ଗଲମ ବିର୍ଲା, ଶକ୍ତିକାନ୍ତ ଦାସ, କିଶୋର ଦାମିନୀ, ବେଦାନ୍ତ ଗୋଷ୍ଠୀ, ଜିନ୍ଦାଲ ଗୋଷ୍ଠୀ, ହର୍ଷ ଗୋୟାଙ୍କା, ଗୌତମ ଆଦାନୀ, ସାଙ୍ଘଭି ସନ୍ ଫାର୍ମା, ଶିବ ନାଡାର, ମିତ୍ତଲ, ଉଦୟ କୋଟାକ, ରେଖା ଝୁଞ୍ଜୁନୱାଲା, ଆନନ୍ଦ ମହିନ୍ଦ୍ରା ଏବଂ ଅନିଶ ଶାହା, ଅଜୟ ପିରାମଲ,
ଫାଲଗୁନି ନାୟର, ରାଜନ ପାଏ, ବାବା ରାମ। ସେହିପରି ରାଜନେତାମାନଙ୍କ ମଧ୍ୟରେ କିଏ? ଅମିତ ଶାହା, ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, ରାଜନାଥ ସିଂ, ହିମନ୍ତ ବିଶ୍ୱ ଶର୍ମା, ଯୋଗୀ ଆଦିତ୍ୟନାଥ, ମୋହନ ଯାଦବ, ଭୂପେନ୍ଦ୍ର ପଟେଲ, ଅନ୍ଦିବନ ପଟେଲ, ପିୟୁଷ ଗୋଏଲ, କପିଲ ସିବଲ, ଚିରାଗ ପାଶୱାନ, ଚନ୍ଦ୍ରବାବୁ ନାଇଡୁ, ଏମ୍ କେ ଷ୍ଟାଲିନ, ଡି କେ ଶିବକୁମାର, ହେମନ୍ତ ସୋରେନ, ନୀତିଶ କୁମାର, ବିଜୟ କୁମାର ସିହ୍ନା, ଅଶ୍ୱିନୀ ବୈଷ୍ଣବ, ଭୂପେନ୍ଦ୍ର ଯାଦବ, ପବନ କଲ୍ୟାଣ, ଏକନାଥ ସିନ୍ଧେ, ଦେବେନ୍ଦ୍ର ଫଡ଼ନାଭିସ, ଅଜିତ ପାୱାର, ଗିରିଶ ମହାଜନ, ମଙ୍ଗଲ ପ୍ରସାଦ ଲୋଡ଼ା, ଉଦୟ ସାମନ୍ତ, ସମ୍ଭାଜୀ ରାଜ ଦେଶାଇ, ପ୍ରଫୁଲ୍ ପଟେଲ, ତଟକରେ ଛଗନ ଭୁଜବଲ, ଶରଦ ପାୱାର, ସୁପ୍ରିୟା ସୁଲେ, ଠାକରେ ପରିବାର, ରାଜ ଠାକରେ ଏବଂ ପୁଅ ରାମଦାସ ଆଥୱାଲେ। ସେହିପରି ଚଳଚ୍ଚିତ୍ର ତାରକା ଏବଂ କ୍ରିକେଟର ଅମିତାଭ ବଚ୍ଚନ, ଶାହରୁଖ ଖାନ, ଆମିର ଖାନ, ରଜନୀକାନ୍ତ, ଜାଭେଦ, ସଲମାନ ଖାନ, ସଚିନ ତେନ୍ଦୁଲକର, ରୋହିତ ଶର୍ମା। ଅଧିକ ପ୍ରବୃତ୍ତି ଖବର ମାଡ଼ିଆସୁଛି ବାତ୍ୟା ମେଲଟନ। ମାଡ଼ିଆସୁଛି ଭୟଙ୍କର ବାତ୍ୟା, ଘଣ୍ଟାକୁ 285 କିଲୋମିଟରରେ ବେଗରେ ବହିବ ପବନ। ତେବେ ମାଡ଼ିଆସୁଛି ବାତ୍ୟା ମେଲଟନ, ଆମେରିକା ଫ୍ଲୋରିଡ଼ା ସହରରେ ଆଲର୍ଟ, 100 ବର୍ଷରେ ସବୁଠାରୁ ଭୟଙ୍କର ବାତ୍ୟା ଆସୁଥିବା ସୂଚନା। ଲୋକଙ୍କୁ ବିପଦଜନକ ସ୍ଥାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନ ମଧ୍ୟରେ ଆମେରିକାରେ ଏହା ହେଉଛି ଦ୍ୱିତୀୟ ବଡ଼ ଝଡ଼। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମିଲଟନ ବାତ୍ୟାକୁ ନେଇ ଫ୍ଲୋରିଡ଼ାରେ ସତର୍କ ସୂଚନା ଜାରି କରାଯାଇଛି। ନ୍ୟାସନାଲ ହରିକେନ୍ ସେଣ୍ଟର ଏହାକୁ ସବୁଠାରୁ ବିନାଶକାରୀ ବାତ୍ୟାର ପଞ୍ଚମ ଶ୍ରେଣୀରେ ରଖିଛି। ତେବେ ଏହି ବର୍ଗରେ ବ୍ୟାପକ ଧନଜୀବନ ହାନି ହେବାର ଆଶଙ୍କା ରହିଛି। ମିଲଟନ ଆସନ୍ତାକାଲି ଫ୍ଲୋରିଡ଼ାର ଜନବହୁଳ ଟାମ୍ପା ଉପସାଗରକୁ ଛୁଇଁପାରେ। ବର୍ତ୍ତମାନ ଏହା ଟାମ୍ପାଠାରୁ 1000 କିଲୋମିଟର ଦୂରରେ ରହିଛି। ଟାମ୍ପାର ଜନସଂଖ୍ୟା 3 ନିୟୁତର ଅଧିକ। ବାତ୍ୟା ଟାମ୍ପା ଉପସାଗରରେ ପହଞ୍ଚିବା ପରେ ଦୁର୍ବଳ ହେବାର ଆଶଙ୍କା ରହିଛି। ଏହାପରେ ଏହା କେନ୍ଦ୍ର ଫ୍ଲୋରିଡ଼ାରୁ ଆଟଲାଣ୍ଟିକ୍ ମହାସାଗର ଆଡ଼କୁ ଗତି କରିବ। ସାମୁଦ୍ରିକ ଝଡ଼ ମିଲଟନ ଏବେ ମେକ୍ସିକୋ ଉପସାଗର ଦେଇ ଗତି କରୁଛି। ତେବେ ଗତ ସୋମବାର ରାତିରେ ବାତ୍ୟାର ବେଗ ଘଣ୍ଟା ପ୍ରତି 285 କିଲୋମିଟର ହୋଇଥିଲା। ଏହା ଫ୍ଲୋରିଡ଼ା ରାଜ୍ୟ ଆଡ଼କୁ ଗତି କରୁଛି। ବାତ୍ୟା ଯୋଗୁଁ ଫ୍ଲୋରିଡ଼ାର 67 କାଉଣ୍ଟିଂ ମଧ୍ୟରୁ 51ଟିରେ ଜରୁରୀକାଳୀନ ସତର୍କ ସୂଚନା ଜାରି କରାଯାଇଛି। ଫ୍ଲୋରିଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଖାଲି କରାଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 500,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଆମେରିକାରେ ବାତ୍ୟା ହେଲେନ୍ ମାଡ଼ି ଆସିଥିଲା। ଏଥିରେ 225 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅଧିକ ପ୍ରବୃତ୍ତି ଖବର ପରମାଣୁ ପରୀକ୍ଷଣ ଯୋଗୁଁ ଭୂମିକମ୍ପ। ଇରାନରେ ପରମାଣୁ ପରୀକ୍ଷଣ ଯୋଗୁଁ ଭୂମିକମ୍ପ, ଜାଣନ୍ତୁ କେତେ ଶକ୍ତିଶାଳୀ ଏହି ପରୀକ୍ଷା। ନିକଟରେ ଇରାନରେ ହୋଇଥିବା ଭୂମିକମ୍ପ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏହି ଭୂମିକମ୍ପକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଭୂମିକମ୍ପ କୌଣସି ପ୍ରାକୃତିକ କାରଣ ନୁହେଁ, ବରଂ ଇରାନ ଦ୍ୱାରା କରାଯାଇଥିବା ପରମାଣୁ ପରୀକ୍ଷଣ କାରଣରୁ ଆସିଛି। ଜାଣନ୍ତୁ ପରମାଣୁ ପରୀକ୍ଷଣ କେତେ ଶକ୍ତିଶାଳୀ ଏବଂ ଏହାଦ୍ୱାରା ଭୂମିକମ୍ପ କିପରି କରିପାରେ। ତେବେ ଇରାନ ଏକ ଭୂମିକମ୍ପ ପୂରଣ ଅଞ୍ଚଳ, ଏଠାରେ ପ୍ରାୟତଃ ଭୂମିକମ୍ପ ହୋଇଥାଏ। ନିକଟରେ ହୋଇଥିବା ଭୂମିକମ୍ପକୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଛି ତାହାର କୌଣସି ବୈଜ୍ଞାନିକ ଆଧାର ନାହିଁ। ଅଧିକାଂଶ ଭୂତତ୍ତ୍ୱ ବୈଜ୍ଞାନିକ ମତରେ ପ୍ରାକୃତିକ କାରଣରୁ ଏହି ଭୂମିକମ୍ପ ଆସିଛି। ତେବେ ଏଥିସହିତ ପରମାଣୁ ପରୀକ୍ଷଣ ମଧ୍ୟ ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ତେବେ ଏନେଇ ଇରାନ ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇନାହିଁ। ତେବେ ଉଦାହରଣ ସ୍ୱରୂପ ପରମାଣୁ ପରୀକ୍ଷଣ ଭୂମିକମ୍ପ ସୃଷ୍ଟି କରିପାରେ, ଯାହା ବ୍ୟାପକ କ୍ଷୟକ୍ଷତି କରିପାରେ। ସେହିପରି ସମୁଦ୍ର ତଳେ ପରମାଣୁ ପରୀକ୍ଷଣ କଲେ ସୁନାମି ହୋଇପାରେ। ଏହା ବ୍ୟତୀତ ପରମାଣୁ ପରୀକ୍ଷଣ ବାୟୁମଣ୍ଡଳରେ ରେଡିଓ ଆକ୍ଟିଭ ପଦାର୍ଥ ବିସ୍ତାର କରି ପରିବେଶ ଏବଂ ମାନବ ସ୍ୱାସ୍ଥ୍ୟକୁ ଗୁରୁତର କ୍ଷତି ପହଞ୍ଚାଇଥାଏ ଏବଂ ପରମାଣୁ ପରୀକ୍ଷଣ ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ବିବାଦ ବୃଦ୍ଧି କରିପାରେ। ଅଧିକ ପ୍ରବୃତ୍ତି ଖବର ଦୁର୍ଗାପୂଜାରେ କମିଗଲା ସୁନା। ଦୁର୍ଗାପୂଜାରେ ଶସ୍ତା ହୋଇଗଲା ସୁନା ରୂପା। ଜାଣନ୍ତୁ କ'ଣ ରହିଛି ମୂଲ୍ୟ। ସୁନା ଏବଂ ରୂପାର ମୂଲ୍ୟ କମିବା ଦେଖିବାକୁ ମିଳୁଛି। ସୁନାର ମୂଲ୍ୟରେ ଆଜି ପୁଣି ଥରେ ହ୍ରାସ ଘଟିଛି, ଏହା କମ୍ ହ୍ରାସ ଘଟିଛି। ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ ରାଜଧାନୀ ଦିଲ୍ଲୀରେ 10 ଅକ୍ଟୋବର 2024 10 ଟଙ୍କା ହ୍ରାସ ପାଇବା ସହିତ 10 ଗ୍ରାମ ପିଛା 76,830 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଟଙ୍କା କମିବା ସହିତ 10 ଗ୍ରାମ ପିଛା 70,440 ଟଙ୍କା ହୋଇଛି। ଗୁଡ୍ ରିଟର୍ଣ୍ଣ ମୁତାବକ ରୂପାର ମୂଲ୍ୟ 10 ଗ୍ରାମ ପିଛା 100 ଟଙ୍କା ହ୍ରାସ ପାଇ 3,900 ଟଙ୍କା ହୋଇଛି।